ନମସ୍କାର ଭଉଣୀ ଆନ୍ତର୍ଜାତିକ ମହିଳା ସପ୍ତାହ ପାଳନ ଅବସରରେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା ଭଉଣୀ ଆଜିର ନାରୀମହଲ କାର୍ଯ୍ୟକ୍ରମରେ ଆମର ଅତିଥି ହେଉଛନ୍ତି ସ୍ୱନମଧନ୍ୟ କଣ୍ଠଶିଳ୍ପୀ ଡକ୍ଟର ସଙ୍ଗୀତା ମହାପାତ୍ର ଗୋସାଇଁ ସଙ୍ଗୀତ କ୍ଷେତ୍ରରେ ନିଜର ଉଲ୍ଲେଖନୀୟ ଅବଦାନ ପାଇଁ ସେ ଆମ ସମସ୍ତଙ୍କ ପାଖରେ ଅତି ପରିଚିତ ଏବଂ ପ୍ରିୟ ତେବେ କ'ଣ କେମିତି ରହିଆସିଛି ତାଙ୍କର ସେହି ସଙ୍ଗୀତ ସାଧନାର ଚଲାପଥ ଆସନ୍ତୁ ତାଙ୍କ ସହିତ କଥା ହେବା ଏବଂ ତାଙ୍କରି ମୁହଁରୁ ଶୁଣିବା ନମସ୍କାର ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ ନମସ୍କାର ଆପଣ ନିଜ ନାଁକୁ ସାର୍ଥକ କରିବା ଭଳି ଜଣେ ସ୍ୱନାମଧନ୍ୟ କଣ୍ଠଶିଳ୍ପୀ ସଙ୍ଗୀତ ଗୁରୁ ତେବେ ସଙ୍ଗୀତର ଏଇ ଯେଉଁ ଯାତ୍ରା କ'ଣ କେମିତି ଆରମ୍ଭ ହୋଇଥିଲା ସେ ସମ୍ପର୍କରେ ଆମକୁ ଟିକେ କୁହନ୍ତୁ ନା କୁ କେତେ ଦୂର ସାର୍ଥକ କରିଛି ତାହା ଅନ୍ୟମାନେ କହନ୍ତି ଏବଂ କହିବେ ମୁଁ ତ ଜାଣିନଥିଲି ମୋ ନାଁ ତ ବାପା ମା' ଦେଇଥିଲେ ସଙ୍ଗୀତ ଆରମ୍ଭ ହୋଇନଥିଲା କିନ୍ତୁ ଯେହେତୁ ମୁଁ ଗୋଟିଏ ସଙ୍ଗୀତମୟ ପରିବାରରୁ ଆସିଲି ତେଣୁ ସଙ୍ଗୀତ ପ୍ରତି ଆକର୍ଷଣଟା ପିଲା ଦିନରୁ ରହିଗଲା ଆଉ ମୁଁ ଏମିତି ଗୋଟେ ପିଲାଟିଏ ଥିଲି ଯେ ଯାହା ଶୁଣିଲି ତାକୁ ମନେ ରଖିଲି ଆଉ ତାକୁ ସାଙ୍ଗେ ସାଙ୍ଗେ କହିବାକୁ ଚେଷ୍ଟା କରୁଥିଲି ଆଜ୍ଞା ଆମେ ଯେଉଁ ଛଅ ଭଉଣୀ ଦୁଇ ଭାଇ ଆଉ ସବୁଠୁ ବଡ଼ ହେଲେ ପଦ୍ମଳୟା କରୁ ତାଙ୍କଠୁ ସଙ୍ଗୀତଟା ଆମ ଘରେ ଗଢ଼ି ଆସିଲା କାରଣ ବାପା ବୋଉଙ୍କର ବହୁତ ଆଗ୍ରହ ଥିଲା ଶିଖିବା ପାଇଁ ଯାହା ସେମାନେ ଶିଖିପାରିଲେ ନାହିଁ ସେ ସୁଯୋଗ ତାପରେ ଯେତେବେଳେ ତାଙ୍କର ଘର ସଂସାର କଲେ ଏବଂ ତାଙ୍କର ଇଚ୍ଛା ହେଲା ଯେ ଆମେ ଯେଉଁ ଜିନିଷଟା ପାଇନୁ ସେଇଟା ଆମ ପିଲାଙ୍କ ଦେହରେ କିଭଳି ଭାବରେ ପିଲାମାନେ ଶିଖିବେ ତେଣୁ ସେମାନେ ବହୁତ କଷ୍ଟ କରିକି ଆମକୁ ଶିଖେଇଲେ ଆଉ ଯେହେତୁ ଘର ଭିତରେ ଆମେ ଭାଇ ଭଉଣୀ ଭିତରେ ମୋ ନମ୍ବରଟି ହେଲା ସାତ ନମ୍ବର ଆଜ୍ଞା ତେଣୁ ସୁନ୍ଦର ଭାବରେ ଗଡ଼ି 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 ମୋ ପାଖକୁ ପଳେଇ ଆସିଲା ଆଉ ଏଇଟା ସ୍ୱାଭାବିକ ଗୋଟେ ସଙ୍ଗୀତର ପରିବେଶ ଭିତରେ ସେତେବେଳେ ଗୁରୁମାନେ ବି ଆସୁଥିଲେ ଆମ ଘରକୁ ଗୁରୁମାନେ ଆସୁଥିଲେ ଆପଣ ଶାସ୍ତ୍ରୀୟ କୁହନ୍ତୁ ବା ଲାଇଟ୍ ମ୍ୟୁଜିକ୍ କୁହନ୍ତୁ ଆଉ ସେତେବେଳର ସଙ୍ଗୀତର ପରିବେଶ ଆହୁରି ସୁନ୍ଦର ଥିଲା ଆଉ ସେଇଟା ଧୀରେ ଧୀରେ ମୋ ପାଖକୁ ପଳେଇ ଆସିଲା ବୋଲି ମୁଁ ଭାବୁଛି ଆଉ ସେଥିପାଇଁ ମାତ୍ର ପାଞ୍ଚ ବର୍ଷରେ ମୋର ମଞ୍ଚ ପ୍ରବେଶ ଅଜାଣତରେ ହୋଇଯାଇଥିଲା ଆଚ୍ଛା ସେତେବେଳେ ଆମର ଭଞ୍ଜ ଜୟନ୍ତୀ ହୁଏ ପ୍ରତି ମେ ମାସରେ ଯାହାକୁ କଳିଙ୍ଗ ଭାରତୀ ଅନୁଷ୍ଠାନ କରୁଥାଏ ଆଉ ସେଇଟା ଲାଗେ ଆମ ମହାପାତ୍ର ପରିବାରରେ ଯେମିତି ଗୋଟେ ବଡ଼ ମହୋତ୍ସବ ହେଉଛି ଆଜ୍ଞା ଆଉ ତାହା ପାଇଁକା ବର୍ଷକ ଆଗରୁ ପ୍ରିପେରେସନ୍ ଚାଲିଥାଏ ପ୍ରସ୍ତୁତି ଯେଉଁ ହେଉଥାଏ ଆମର ସବୁ ଭଉଣୀମାନେ ଛଅ ଜଣ ଯାକ ଗାଆନ୍ତି କିନ୍ତୁ ସେତେବେଳକୁ ଆମେ ଥିଲୁ ପାଞ୍ଚ ଜଣ ମୁଁ ତ ଏତେ ସାନ ତେଣୁ ମୋର ପଢୁନଥିଲା ପାଳି ଆଜ୍ଞା ଅନ୍ୟମାନେ ପରିବେଷଣ କରିବେ ବୋଲି ସାର୍ ମାନେ ଆସିକି ଘରେ ବେଶ ରଗଡା ସବୁଦିନ ପ୍ରାକ୍ଟିସ୍ ତା ଭିତରେ ମୁଁ ଗୋଟେ ଗୀତ ମନେ ରଖିଦେଇଛି ଆଜ୍ଞା ସେତେବେଳେ ହଉଥିଲା ପ୍ୟାରିମୋହନ ଏକାଡେମୀ ରେ ଏଇ କାର୍ଯ୍ୟକ୍ରମ ଉତ୍ସବଟି ଆଜ୍ଞା ଏଇ ଉତ୍ସବଟି ହଉଛି ଆମେ ଅପେକ୍ଷା କରି ବସ୍ତୁ କେତେବେଳେ ମେ ମାସ ଆସିବ

ସଙ୍ଗୀତର ପ୍ରଥମ ପ୍ରେରଣା ଏବଂ ପ୍ରଥମ ପୁରସ୍କାର ରବିଚନ୍ଦ୍ର କାଞ୍ଚନ ପଟ୍ଟନାୟକ ସେଇ ରୌପ୍ୟ ପଦଟି ମୋତେ ଦେଇଥିଲେ ବାସ୍ତବିକ ଖୁବ ସୁନ୍ଦର ସ୍ମୃତିର କଥା ଏତେ ସାନ ପିଲା ନିଜ ଉଦ୍ୟମରେ ନିଜ ସାହସ ଆତ୍ମ ସାହସ ବଳରେ ସେ ଷ୍ଟେଜ ଉପରକୁ ଏକାଏକ ଉଠି ଯାଇ ଗୀତ ପାଇଁ ଜିଦ୍ କରିବା ବା କହିବା ସେଟା ଗୋଟେ ବହୁତ ବଡ଼ କଥା ଏତେ ସାନ ପିଲା ଯେତେବେଳେ ତେବେ ବିଧିବଦ୍ଧ ଭାବରେ ସଙ୍ଗୀତ ଶିକ୍ଷା କୋଉଠୁ କେମିତି ଆରମ୍ଭ ହେଇଥିଲା ବିଧିବଦ୍ଧ ଭାବରେ କେବେ ହେଲା ମୁଁ ତ କହିବି ପ୍ରଥମ ବିଧିବଦ୍ଧ କହିବି ମୋ ବୋଉଠୁ ସିଏ ସିନା ନିଜେ ଗାଇପାରିଲେନି କିନ୍ତୁ ପିଲାଦିନରୁ ତାଙ୍କ ଗାଁରେ ସେ କୁହନ୍ତି ତାଙ୍କର ଗୁହାଳ ସଫା କରୁଥିବେ ସପନୀ କକା ତାଙ୍କୁ କହିବ ମୋତେ ଟିକେ କକା ଗୋଟେ ଗୀତ ଶିଖେଇ ଦିଅ ସିଏ ତାଙ୍କ ପଛେ ପଛେ ବୁଲି ବୁଲି ବହୁତ ଛାନ୍ଦ ଓଡ଼ିଶୀ ଭଜନ ଜଣାଣ ଜାଣିଥିଲେ ଆଜ୍ଞା ତେଣୁ ସିଏ ଆମକୁ ସନ୍ଧ୍ୟାବେଳେ ପାଠ ପଢଉଥିବେ ତାରି ଭିତରେ ସିଏ ଗାଇଲା ବେଳେ ତାଙ୍କଠୁ ଆମେ ଶୁଣୁଥିଲୁ ଆଉ ସେଇଟା ଆପେ ଆପେ ଯେମିତି ଛାପି ହେଇଯାଉଥିଲା ଭିତରେ ତାପରେ ସଭା ବଡ଼ ଭଉଣୀଙ୍କୁ ଘରକୁ ଆସୁଥିଲେ ଶିଖିବା ପାଇଁକା କମଲବରନ ଚେଲ किन तागु कितिश मैत्र बालकृष्ण दास आउ सुखदेव पत्री सुनाकर साहु कोनोसी ओडिसा रा संगीतज्ञ बा संगीत गुरु नाहंती जो साध्यक्षा अमे पाइनौँ ते बडो बडो पंडित उपेंद्र त्रिपाठी बहुज नाथे ना कविचन्द्र कालीचण पट्टनायक सि सबैले बापाको क्या आउँदा कहीँ पठाउँ नद्ध भावर सि कमल बरन चेल्को ठुलो ହିନ୍ଦୁସ୍ତାନୀ ସଙ୍ଗୀତ ଶିଖିଥିଲେ ସେଇଠୁ ଆରମ୍ଭ ହେଲା କିନ୍ତୁ ଓଡିଶୀ ସଙ୍ଗୀତଟା ସବୁବେଳେ ଚାଲିଥିଲା ଏଇ ଯୋଉ ସାର୍ ମାନେ ଆମ ଘରକୁ ଆସୁଥିଲେ ଆଉ ସେମାନେ ଯେମିତି ଅକାତରେ ଦେଇଦେବା ପାଇଁକା ଚାହୁଁଥିଲେ ଯେ ଆମେ ପିଲା ତିଆରି କରିବୁ ଆମେ କୌଣସି ଅନୁଷ୍ଠାନରେ ଯାଇକି ଶିଖିନୁ ଆଜ୍ଞା କିନ୍ତୁ ଘରକୁ ସବୁବେଳେ ଗୁରୁମାନେ ଆସୁଥିଲେ ଆମେ ତାଙ୍କଠୁ ଶିକ୍ଷା ଗ୍ରହଣ କରୁଥିଲେ କମଲ ବଞ୍ଚଲୁ ହିନ୍ଦୁସ୍ତାନୀ ସଙ୍ଗୀତ ଶିଖାଗଲା ତାପରେ ଧୀରେ ଧୀରେ ପଣ୍ଡିତ ଦୀପକ କୁମାର ବସୁ ତାଙ୍କଠୁ ବି ହିନ୍ଦୁସ୍ତାନୀ ସଙ୍ଗୀତ ଶିକ୍ଷା ଗ୍ରହଣ କରାଗଲା पण्डित भुवनेश्र हरिप्रसाद चौरासिया पन्डित रघुनाथ पाणिग्राहीगम सङ्गीत सङ्गीत र म कि सब प्रकार ज्ञान पाकर्षित गरिहालको क्लासिकल र ज्ञान बहुत भयो तिमी सुन्दर भावम सङ्गीत लैट म्युजिक टाइम गाइक पढ्यु ଶିକ୍ଷାଗ୍ରହଣ କରାହୋଇଥିଲା ତେଣୁ ମୁଁ ଭାବୁଛି ମୋ ସେଇ ପାଞ୍ଚ ବର୍ଷ ଛଅ ବର୍ଷ ବେଳଠୁ ବିଧିବଦ୍ଧ ଭାବରେ ଶିକ୍ଷାଗ୍ରହଣ କରାହୋଇଥିଲା ନିଜେ ଜଣେ ସମ୍ପୂର୍ଣ୍ଣ ଭାବରେ ସମର୍ପିତ ସଙ୍ଗୀତ ଶିଳ୍ପୀ ହେବେ ବୋଲି କେବେ ଠିକଣା କଲେ ମୁଁ କହିବି ଯେ ମୁଁ କେବେ ଏଇଟା କିଛି ଭାବିନଥିଲି ଠିକଣା କରିନଥିଲି କିନ୍ତୁ ସଙ୍ଗୀତଟି ଯେମିତି ଧୀରେ ଧୀରେ ଅସ୍ଥି ମଜାଗତ ହୋଇଗଲା ଆଉ କିଏ ଯଦି କହିଦେଲା ଗୋଟେ ଗୀତ ଗା ବୋଲି ତାହେଲେ ମନ ଖୁସିରେ ଗାଇଲୁ କେବେ ଆକୁ ପେସା କରି ବୋଲି ଭାବିନଥିଲୁ

ସଙ୍ଗୀତ କରିହଉଥିବୀତ ବୋଲି ଗୀତ ବୋଲି ଶିକ୍ଷାର କେବେ ବି ସମାପ୍ତି ନାହିଁ ଆଜ୍ଞା ସବୁବେଳେ ଶିଖିବା ପାଇଁକା ଆମର ଆଖି ଆଉ କାନ ଖୋଲା ରହିବା ଦରକାର ଯୋଉ ଭାବିଲି ଯେ ମୁଁ ସବୁ ଶିଖିଯାଇଛି ମୋର ସରିଗଲା ସେଦିନ ଅଗ୍ରଗତି ହବ ନାହିଁ ଆଜ୍ଞା ଆମେ ଜାଣିଛୁ ଆପଣ ଜଣେ ଭର୍ସେଟାଇଲ୍ ସିଙ୍ଗର ସବୁ ପ୍ରକାର ଗୀତ ଆପଣ ଗାଇପାରନ୍ତି ଯେମିତିକି ଭଜନ ଆଧୁନିକ ଓଡ଼ିଶୀ ଏଇ ଭିତରୁ କୋଉ ଗୀତ ଗାଇବାକୁ ଆପଣ ବେଶୀ ଭଲ ଲାଗେ ମୁଁ ତ ସବୁବେଳେ କୁହେ ସଙ୍ଗୀତର ସଂଜ୍ଞା ମୋ ପାଇଁ ବହୁତ ବ୍ୟାପକ ଦେଖନ୍ତୁ ସାତଟି ସ୍ୱର ସାରେ ଗାମା ପାଧାନି କିନ୍ତୁ ସେଇ ସାତ ସ୍ୱର ଭିତରେ ଆପଣ ଯେଉଁ ଗୀତ କହିବେ ସେଇ ଗୀତ ତା ଭିତରେ ରହିଛି ମୁଁ ଆକ୍ଚୁଆଲି ଯେତେବେଳେ ଯେଉଁ ଗୀତଟି ଗାଏ ମୋତେ ସେଇ ଗୀତଟି ଭଲ ଲାଗେ କିନ୍ତୁ ଧୀରେ ଧୀରେ ବୁଝିଗଲା ପରେ ମୋତେ ବେଶି ଭଲ ଲାଗେ ଯେଉଁଥିରେ ଭଗବାନଙ୍କ ପାଖରେ ସମ୍ପୂର୍ଣ୍ଣ ସମର୍ପିତ ଭାବ ଆଉ ନିବେଦିତ ଭାବ ଥାଏ ଭଜନ ଜଣାଣ ବହୁତ ଭଲ ଲାଗେ ଗାଇବା ପାଇଁକା ଆପଣଙ୍କର ଗୋଟିଏ ଗୀତ ଅଛି ବାସି ବିଛଣାରୁ ଜୁହାର କରୁଛି ତୋତେ ସେଇ ଗୀତଟି ଆମର ଏଇ ରେଡ଼ିଓରେ ମଧ୍ୟ ଆମେ ବିଭିନ୍ନ ସମୟରେ ବାରମ୍ବାର ଆମର ଶ୍ରୋତାମାନଙ୍କର ଅନୁରୋଧରେ ବଜାଇଥାଉ ସେଇଥିରୁ ଦିଧାଡ଼ି ଆମକୁ ଗାଇକି ଶୁଣାଇବେ କି ନିଶ୍ଚିତ ଭାବରେ ବାସି ବିଛଣାରୁ ଜୁହାର କରୁଛି তুম কৰুণাৰু আজি দিনটো মানে ভালৰে যাওঁ ভালৰে ভালে যাওঁ তুমি মহাপ্ৰভু সৰ্বম তুম কৃপা মোৰ শুভ সকা ৰাতি পাহিলে তঞ্জা তুমি মৰছা তুমি মল অধু মুহৰু পঢ়িলুম ছবি দেখু থুণ আজি দিনটো ম ଭଲରେ ଭଲରେ ଯାଉ ଭଲରେ ଭଲରେ ଯାଉ ଆପଣ ତ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ରାଜ୍ୟ ତଥା ଦେଶ ବାହାରକୁ ବାରମ୍ବାର ଯାଇଛନ୍ତି ସେହି ଅନୁଭୂତି ସମ୍ପର୍କରେ ଆମ ଶ୍ରୋତାମାନଙ୍କୁ ଟିକେ କୁହନ୍ତୁ ହଁ ରାଜ୍ୟ ବାହାରକୁ ଆଉ ଦେଶ ବାହାରକୁ ବହୁତ ଥର ଯାଇଛୁ ଏବେ ହଠାତ୍ ଆପଣ କହିଲା ପରେ ଗୋଟେ ଭଲ କଥାଟେ ମନେ ପଡ଼ୁଛି ମୁଁ ନାଚ ସହିତ ମଧ୍ୟ ଗାଇଛି ଓଡ଼ିଶୀ ନାଚ ସହିତ

নিজ ভাষাৰে লিখি দে পঢ়িলি চৰিগলা পৰে কি খুচি সমস্ত মোৰ ভাষাৰে কথা আৰম্ভ কৰি দে নমস্কাৰ কৰি পাৰিলি যে আজি এই ভাষা কৈপাৰিবি নেকি কয় জনা পঢ়ো নে যে আপোনাৰ আমাৰ মানে নন তেলুগু কি অলগা ভাষা ভাষীৰ লোক বুলি মই তো ভাবে সংগীতা যে প্ৰকৃত হৃদয়ক ছুই তাৰ আপ্ৰিচিয়েচন ভাল মিলে যি মানে ন বুজা সেই মানুহ মোৰ প্ৰথম ফিলিংছ হ'ল ৰছিয়েৰে रसिया प्रथम थोरक उनी सौ सतासी मसहे सबै गीत गोविन्द गाउँ अब समस्या गीत गोविन्द बाले हौ तर जति बेला गीत गाइस त्योबे नाचर मेकअप छडै शाढी बदलै कि जो मिस नै आउ मन एपटे बसिक ग्रिन रुम म गीत गाउथि बसिक तर हठ देख्ला बेचर महापत्र म पाँच छ रसियन लोक आ हतार सुन्दर सुन्दर छोट छोटो गिफ्ट धरिक ठिआ

ହୋ ନିରବୀନ ଯମୁନା କାହ୍ନବୀନ ରାଧା ହୋ ସୁରବୀନା ବୀଣା ବୀଣା ଏଇ ଯେଉଁ ସୁରବୀନା ବୀଣା କାମଟି ସେଇ ଇଣ୍ଟରପ୍ରେଟର ବି ଗୀତ ଗାଆନ୍ତି ସିଏ ସେଠୁ କହିଲେ ତୁ ଆଉଥରେ କଲୁ ମୁଁ ଗାଇଲି ତାପରେ ସିଏ ଚେଷ୍ଟା କଲେ ତାଙ୍କର ହେଲାନି ସିଏ ସାଙ୍ଗେ ସାଙ୍ଗେ ମୋ ପାଟି ଟାକୁ ଦି ପଟ ଖୋଲା କରିକି ଧରି ପକେଇକି ଭିତରକୁ ଅନେଇଲେ ତୁ ମିଛ କହୁଛୁ ତୋ ପାଟି ଭିତରେ ସ୍ପ୍ରିଙ୍ଗ ଅଛି ମୋର କାଇଁ ହେଉନି ତୋର କାଇଁ ହଉଛି ଏଇ ସବୁ ସିଏ ଗୋଟେ ସୁନ୍ଦର ରସିଆନ୍ ଗୀତ ସିଏ ଶିଖେଇଲେ ମୁଁ ସାଙ୍ଗେ ଗାଇଦେଲି ଆମେ ଜାଣିଛୁ ଆପଣ ପ୍ରାୟ ସତରଟି ଭାରତୀୟ ଭାଷାରେ ଗୀତ ଗାଇ ଜାଣିଛନ୍ତି ଏଇ ସବୁ କେମିତି କଣ ହେଲା ସମ୍ଭବ ହେଲା

সি কোৰাপুট অঞ্চলৰ তুমু ৰিজনেল যি ডাইলেক্টৰ গীত কেমি শিকিবা আছিলে আমি শিখিলো তাৰপৰা গোটেই তেলুগু গীত শিকাব ইচ্ছা কটকৰে শিৱজী কলু বড়ো ৰেকৰ্ড কম্পানী বা সবুবলৈ যিব আচিবা থাকে যিহেতু ভাল পাতি তেনে আমি ৰেকৰ্ড প্লেয়াৰ বজাই আমি গোটেই গীত শিখিলো তেলুগু গীত

ଟିକେ ଟିକେ କେତେ ଗୁଡ଼ିଏ ଭାଷାର ଗୀତ ଆପଣଙ୍କୁ ଶୁଣଉଛି ଆଜ୍ଞା ସଂସ୍କୃତ ଭାଷା ତ ଆମର ମୂଳ ଭାଷା ଯେଉଁଥିରେ ଆମେ ଶ୍ରୀମଦ୍ ଭଗବଦ୍ ଗୀତା କରିସାରିଛୁ ରେକର୍ଡିଂ ଆମେ ପ୍ରଥମ କରି ସାରା ପୃଥିବୀରେ ଆମେ ତିନି ପୁଣି ଅଠଟିଯାକ ଅଧ୍ୟାୟ ପୁରା ସଂସ୍କୃତରେ କରାଯାଇଛି ସେଠୁ ସଂସ୍କୃତର ପରେ ପରେ ହିନ୍ଦୀ ଗୀତ ହିନ୍ଦୀର ଦୁଇଟା ଲାଇନ୍ ଆପଣଙ୍କୁ ଶୁଣଉଛି सावरिया मैं तो हूँ तेरी सावरिया जन्म जन्म से तेरी हूँ जन्म जन्म से तेरी हूँ सावरिया सावरियापर गुजराती गुजराती गीत

आरुमु इम्बमय ज्योति ईरमु उलग नन्दन मैन्दी एबे गोटे बङ्गला गीत ओ प्रजापति प्रजापति पाखो प्रजापति प्रजापति पाख नो

ଆପଣଙ୍କର ଗୋଟେ ବହୁଚର୍ଚ୍ଚିତ ଲୋକପ୍ରିୟ ଗୀତ ଅଛି ଆ ଖିଲିପାନ ବଣକୁ ଯିବା ଆ ଖିଲିପାନ ବଣକୁ ଯିବାଟା ସେଇ ଉଣେଇଶହ ଅଶୀ ମସିହାରେ ହେଇଥିଲା ଅକ୍ଷୟ ମହାନ୍ତିଙ୍କ ନିର୍ଦ୍ଦେଶନାରେ ସୁନ୍ଦର ପଲ୍ଲୀ ଗୀତଟିଏ ସେତେବେଳେ ଏହି ଆ ଖିଲିପାନ ସାଙ୍ଗରେ ଆମର ଆଉ ଦୁଇଟି ଗୀତ ବି ସେ ପାଖାପାଖି ହେଇଥିଲା ଦୁଇ ସମୁଦୀ ଗୀତ ଗୋଟେ ଯାହାକି ଚହଳ ପକେଇଥିଲା ଯୌତୁକ ବିରୋଧୀ ଗୀତ କିନ୍ତୁ ଆ ଖିଲିପାନ ବଣକୁ ଯିବା ଏବେବି ସମସ୍ତଙ୍କର ମନରେ ଥାଏ ଯେହେତୁ ଆମର ପଲ୍ଲୀର ଶବ୍ଦ ଗୁଡ଼ିକ ତା ଭିତରେ ରହିଛି ସ୍ୱରଟି ମଧ୍ୟ ସେଇଭଳିଆ अलिभादाक <laughs> गए चलचित आी गत अलिभादक चलचित्रले उपेन्द्र कुमार निर्देशना गाई थिएटा गएर सुन्दर गीत धुली

चेष्टा सबुळे चेऊ जे संगीत भितरे समाज जेमती आमे भलो शिक्षा दे पयका आमे केबे हेले लिरिक रे आजि पर्यंत कंप्रमाईज करिरिक गाय दरकारे बसी सेथि पय संस्कृत रे बहुत गीत गुटी निश्चित भारतीय गर्वर सहित कहिबी जो समजा आम्ही आरम करुल संस्कृत रेकर्डींगे आपण कोनोसी भगवान सहस्रनाम कथा कुतुं ବିଷ୍ଣୁ ସହସ୍ର ନାମ ଗୋପାଳ ସହସ୍ର ନାମ ଦୁର୍ଗା ସହସ୍ର ନାମ ଶିବସହସ୍ର ନାମ ଏହିଭଳି ସବୁ ଠାକୁରଙ୍କର ସହସ୍ରନାମ ହନୁମାନ ଚାଳିଶା କୃଷ୍ଣ ଚାଳିଶା ଏବଂ କାର୍ତ୍ତିକ ମହାତ୍ମ୍ୟ ଏମିତି ପ୍ରତ୍ୟେକଟି ସଂସ୍କୃତ ଆଉ ତାହାରି ଦ୍ୱାରା ପ୍ରଭାବିତ ହୋଇକି ଏବେ ବହୁତ ଲୋକ ସଂସ୍କୃତରେ ରେକର୍ଡ଼ିଙ୍ଗ କରୁଛନ୍ତି ସେଥିପାଇଁକା ନିଶ୍ଚିତ ଭାବରେ ମୁଁ ସବୁବେଳେ ଭାବେ ଯେ ଆମେ ସଙ୍ଗୀତ କ୍ଷେତ୍ରରେ ସଂସ୍କୃତରେ ଗାଇବାର ଗୋଟେ ରେନାସା ଆମେ ହିଁ ଆଣିଥିଲୁ ଆରମ୍ଭ କରିଥିଲୁ ତା'ପରେ ଆପଣ ଉତ୍କଳର ଯେତେ ପର୍ବପର୍ବାଣୀ ସବୁଯାକ ପର୍ବପର୍ବାଣୀର ଗୀତ ପ୍ରଥମ କରିବା ପାଞ୍ଚଟି କ୍ୟାସେଟରେ ଆମର ରେକର୍ଡିଂ ହୋଇଥିଲା ତା ଛଡ଼ା ଆଧୁନିକ ପଲ୍ଲୀ ହିନ୍ଦୀ ଭଜନ ଗୀତ ଏସବୁର ରେକର୍ଡ଼ିଙ୍ଗ ରହିଛି ଏବଂ ମହିଳା ସଶକ୍ତିକରଣ ପାଇଁ ମଧ୍ୟ ସୁନ୍ଦର ଗୀତ ରହିଛି ରଜର ଗୀତ କୁଆଁର ପୂର୍ଣ୍ଣିମାର ଗୀତ ଯାହାକି ଓଡ଼ିଶାର ପରମ୍ପରାକୁ ରଖିବା ସହିତ ଅନ୍ୟ ଭାଷାର ଗୀତ ମଧ୍ୟ ରହିଛି ଆଜ୍ଞା ଆପଣ ଗୁରୁ କେଳିଚରଣ ଓଡ଼ିଶୀ ଗବେଷଣା କେନ୍ଦ୍ରରେ ବହୁ ସ୍ୱନାମଧନ୍ୟ କଳାକାରଙ୍କ ସହିତ ଅନେକ ଗୁଡ଼ିଏ ଉପାଦେୟ କାମ ସବୁ କରିଛନ୍ତି ସେ ସମ୍ପର୍କରେ ଆମକୁ ଟିକିଏ କୁହନ୍ତୁ ଓଡ଼ିଶୀ ଗବେଷଣା କେନ୍ଦ୍ର ସହିତ ମୁଁ ଉଣେଇଶହ ସତାଅଶୀ ମସିହାରୁ ଜଡ଼ିତ ତାହା ଆଗରୁ ମୁଁ କଟକ ରାଇସ୍ କଲେଜରେ ଇଂରାଜୀ ବିଭାଗରେ ଅଧ୍ୟାପିକା ଥିଲି କିନ୍ତୁ ସେତେବେଳେ ଇଂରାଜୀ କ୍ଲାସ୍ ମାନେ ଆପଣ ଜାଣୁଥିବେ ପୁରା ଫୁଲ୍ ଷ୍ଟ୍ରେଙ୍ଗ୍ ଶହେ ଉପରେ ଷ୍ଟୁଡେଣ୍ଟ ଆଜ୍ଞା ସବୁଦିନ ଯଦି ଯେଉଁଟା ଗାଇବାକୁ ଯାହାର ଥିବ

ମୁଁ ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ଡାଇକରି କାମ କଲି ଉଣେଇଶହ ସତାଅଶୀ ମସିହାରୁ ଦୁଇହଜାର ବାର ପର୍ଯ୍ୟନ୍ତ କିନ୍ତୁ ମୁଁ କୌଣସି ବଡ଼ ପୋଜିସନ୍ରେ ନଥାଇ ମଧ୍ୟ গৱেষণা কেন্দ্ৰৰ যেতিয়া প্ৰকাৰ কাম তাৰিছৰচ ৱৰ্কটো আৰম্ভ কৰি পৰফমেন্স তে সেইটা গোটেই শিকিবৰ স্থান বি কণ হ'ল আুৰু মানে আচতি বাহু যি মানে বিভিন্ন ফংচন পাই আচলতে ভুবনেশ্বৰ তুমি ওড়শী গৱেষণা কেন্দ্ৰ নিহতি ভাৱেৰে আচ্ তুমি স্পৰ্শৰে আমি দেখিলোঁ প্ৰকৃতিৰে কলাকাৰীয়ে কিভু তাৰ মানে বহুত ইম্পেক পাৰিলা তাৰপৰা ৰিছৰ্চ ৱৰ্ক ବହୁତ ଆମେ ସହଯୋଗ କଲୁ ଏବଂ କେମିତି ରିସର୍ଚ ହେଉଛି ଆଉ ଓଡ଼ିଶୀ ସଙ୍ଗୀତର ସେମିନାର ବୋଧେ ଦେଢ଼ଶହ ଉପରେ ହେଇଛି ଆଉ ଯେଉଁଥିରେ ମୁଁ ମୁଖ୍ୟ ଭୂମିକା ମାନେ ତା ଅର୍ଗାନାଇଜ୍ କରିବାଠୁ ଆରମ୍ଭ କରି ସେଥିରେ କରୁଥିଲି ହଁ ତା'ପରେ ଦୁଇ ହଜାର ବାର ପର୍ଯ୍ୟନ୍ତ ଯେତେବେଳେ ଆଉ କୌଣସି ପ୍ରମୋସନ୍ ଭରିକା ହେଲା ନାହିଁ ଗୋଟିଏ ଜାଗାରେ ରହିଗଲୁ ସେତେବେଳେ ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟରେ ବାହାରିଲା ଗୋଟେ ପୋଷ୍ଟ ଅଧ୍ୟାପିକା ଓଡ଼ିଶୀ ବିଭାଗ ମୁଁ କେବେ ବି ଭାବିନଥିଲି ଯେ ମୁଁ ଶିଖେଇବି କାହାକୁ ବୋଲି ସବୁବେଳେ ଭାବୁଥିଲି ପଚାଶ ବର୍ଷ ହେଇସାରିଲା ପରେ କାହାକୁ ଯାଇକି ଶିଖାଇବା ନହେଲେ ଗଳା ଉପରେ ତୁମର ଷ୍ଟ୍ରେନ୍ଥ ପଡ଼ିବ ସେଠି ବି ହେଲା ସେତେବେଳେ ମୁଁ ଓଡ଼ିଶୀ ଗବେଷଣା କେନ୍ଦ୍ର ସେତିକି ଦିନ ଛାଡ଼ିକି ଚାଲିଗଲି ଦୁଇ ହଜାର ବାରରୁ ଦୁଇହଜାର ଷୋହଳ ପର୍ଯ୍ୟନ୍ତ ତା'ପରେ ଷୋହଳ ମସିହାରୁ ସେଇଠି କାମ କରିକି ପୁଣି ଅତିରିକ୍ତ ଦାୟିତ୍ୱ ନେଇକି ଓଡ଼ିଶୀ ଗବେଷଣା କେନ୍ଦ୍ରରେ ପୁଣି ପୁନର୍ବାର ଆସିଲି ଯେଉଁଥିରେ ତାର ଯେଉଁ କାମ ଗୁଡ଼ିକ ମୁଁ ତ ମୂଳରୁ ଯେହେତୁ ତା ସହିତ ଜଡ଼ିତ ଥିଲି ଆଜ୍ଞା ତେଣୁ କାମଟି କିଭଳି ଭାବରେ ହେବା ଉଚିତ କେମିତି ଭାବରେ କାମଟା କରାଯାଇପାରିବ ତେଣୁ ଓଡ଼ିଶୀ ସଙ୍ଗୀତକୁ ଆମର ଦେଶ ଭିତରେ ଯେତେ ପ୍ରକାର ସେମିନାର ବମ୍ବେ ଦିଲ୍ଲୀ ମାଡ୍ରାସ୍ ସବୁ ଜାଗାରେ କରାଇଲୁ ତାପରେ ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟ ମାନଙ୍କରେ ମଧ୍ୟ କରାଗଲା ଓଡ଼ିଶୀ ସଙ୍ଗୀତକୁ କେମିତି ଆମେ ଆହୁରି ଉପରକୁ ନେବା ସେଥିପାଇଁ ଯଥେଷ୍ଟ କାମ ଲାଗିଲା ତାପରେ ବହୁତ ଦିନରୁ ଆମର ଗୋଟେ ଡିଜିଟାଇଜେସନ ହବ ବୋଲି ରହିଥିଲା ଆମର ଯେତେ ଭିଏଚ ଏସ୍ ଯେତେବେଳେ ଯେତେ ଯେତେ ବିଜ୍ଞାନ ଆଗଉଛି ଆଜ୍ଞା ଆଜି ଭିଏଚସ୍ ଅଛି କାଲିକୁ ସି ଡି ହେଲା ତାପରେ ଦିନ ଡିବିଟି ହେଇଗଲା ବହୁତ ପ୍ରକାର କିନ୍ତୁ ଭିଏଚ ଏସ୍ ଆଉ ବଜେଇବା ପାଇଁ ମଧ୍ୟ ନାହିଁ तणु केमिति पि भल भा गढिए आर्कैभसटा गटे उन्नतर है पारेको तामाङका मुख्य निर्वाह दात््वारि दुई हजार षोह मसु अतिरिक्त दायित्व

ଓଡ଼ିଶୀ ସଙ୍ଗୀତର ବର୍ତ୍ତମାନ ଭବିଷ୍ୟତ ବହୁତ ଭଲ ତାର ଶୈଳୀ ନିଶ୍ଚିତ ଭାବରେ ସ୍ୱତନ୍ତ୍ର ଆଉ ତା ଭିତରେ ଶାସ୍ତ୍ରୀୟତାର ତ ସମସ୍ତ ଗୁଣ ରହିଛି ତେଣୁ ମୁଁ ସବୁବେଳେ କହେ ଓଡ଼ିଶୀ ସଙ୍ଗୀତର ପରମ୍ପରା ତାର ଏତେ ସୁଦୃଢ଼ ଆଉ ଏତେ ପୁରାତନ ତେଣୁ ସିଏ ସେଇଭଳି ହିଁ ରହିଥିବ ଯେତେଦିନ ସଙ୍ଗୀତ ରହିଛି ସେତେଦିନ ଓଡ଼ିଶୀ ସଙ୍ଗୀତ ଏଇଭଳିଆ ହିଁ ରହିଥିବ ଯାହାହ ଆଜି ଆପଣ ଆମ ଷ୍ଟୁଡ଼ିଓକୁ ଆସିଲେ ଆମ ସହିତ ଏଡ଼େ ସୁନ୍ଦର ଆଲୋଚନାରେ ଅଂଶଗ୍ରହଣ କଲେ आपण्को अनुष्ठान तरफ्रु बहुत बहुत धन्यवाद जनाउँछु नमस्कार मि बहुत कृतज्ञता जनाउँछु धन्यवाद नमस्कार आज नारीमहल कार्यक्रम अतिथि ले विशिष्ट कन्ठ शिल्पी डक्टर सङ्गीता महापत्र गोसै आमर आज कार्यक्रम भुणी आपूर्म केमि लागे लेखि म त मत निति आमर ठिकना नारीमहल कार्यक्रम मर्फत केन्द्र निर्देशक आकाशवाणी कटक पिन् सात భీ ఆ నారీమహల్లు ఆస్థాపికా స్వాగతికా ఏ విదానే రి నమస్